ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସପ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ହେଉଛି ମୋର ୟେଲୋ କଲର୍ର ରୋଜ୍ ପ୍ଲାଣ୍ଟ। କେତେ ସୁନ୍ଦର ଫୁଲଟିଏ ଫୁଟିଛି। ତାର ଏଇ ଡୁଆରେ ସାତ ପାଖୁଡ଼ା ଏକ ଡୁଆ ବାହାରି ଯାଇଛି। ଏଇ ସାତ ପାଖୁଡ଼ା ଡୁଆ ଗଛରେ ଯେବେ ବି ବାହାରିଲେ ସେହି ଡୁଆକୁ କଟିଂ କରିଦେବ, ନହେଲେ ଗଛର ଗ୍ରୋଥ କମିଯିବ ଏବଂ ଫୁଲ ହେବାରେ ମଧ୍ୟ କମିଯିବ। ଦେଖନ୍ତୁ, ମୁଁ ଏଇ ଡୁଆଟାକୁ ପୁରା ମୂଳରୁ ଏମିତି କାଟିଦେଲି। ଏଇ ଦେଖନ୍ତୁ, ସାତ ପତ୍ର ଏଇ ପତ୍ରରେ ଅଛି, ସାତଟା ପାଖଡ଼ା। ଏଇ ସାତ ପତ୍ର ଥିବା ପତ୍ରକୁ କେବେ ବି ଗଛରେ ରଖିବ ନାହିଁ। ଦେଖନ୍ତୁ, ଆଉ ଗୋଟେ ଡୁଆ ବି ସେହିପରି ସାତ ପାଖୁଡ଼ା ହେଇଯାଇଛି। ଏପଟ ପାଖ ଏ ଡୁଆଟା କାଟିଲି। ଦେଖନ୍ତୁ, ତା ପାଖରେ ଆଉ ଗୋଟେ ଡୁଆ ବି ହେଇଯାଇଛି। ଏଇ ଡୁଆଟାକୁ ବି ମୁଁ ମୂଳରୁ ଏମିତି କାଟିଦେବି। ଦେଖନ୍ତୁ, ଆର ପତ୍ର ସାତଟା ପତ୍ର ଥିବା ପାଖୁଡ଼ା। ଦେଖନ୍ତୁ, ଆଉ ଗୋଟେ ମୋର ଲାଇଟ୍ ପିଙ୍କ କଲର୍ର ରୋଜ ପ୍ଲାଣ୍ଟ, ସେଇ ଗଛରେ ବି ଏମିତି ଏକ ଡୁଆ ବାହାରି ଯାଇଛି ସାତ ପାଖୁଡ଼ା ବାଲା। ସେଇ ଡୁଆଟାକୁ ବି ମୁଁ କଟିଂ କରିଦେବି। ଗ୍ରୋଥ ଏମାନେ ହିଁ ନେଇଯିବେ। ଏ ସାତ ପାଖୁଡ଼ା ଡୁଆରେ କେବେ ବି ଫୁଲ ଆସିବ ନାହିଁ, ସେ କେବଳ ବଢ଼ି ବଢ଼ି ଯିବ। ଏମିତି ସାତ ପାଖୁଡ଼ା ଡୁଆ ଆପଣଙ୍କ ଗଛରେ ଦେଖିଲେ ସେଇ ଡୁଆକୁ ତୁରନ୍ତ କଟିଂ କରିଦେବେ। ଗଛରେ ଫୁଲ ହୋଇ ଝଡ଼ି ଯାଇଥିଲେ ସେଇ ଫୁଲର ମୂଳରୁ ଏମିତି କଟିଂ କରିଦେବେ, ନହେଲେ ତାର ଗ୍ରୋଥ ସେ ମଞ୍ଜି ବନେଇବାରେ ଲାଗିଯିବ ଏବଂ ଫୁଲ ଆଉ ହେବାରେ ମଧ୍ୟ କମିଯିବ। ଦେଖନ୍ତୁ, ସେଇ ଗଛକୁ କଟିଂ କଲା ପରେ ସେଇ ଜାଗାରେ ମୁଁ ସେଫ୍ ୟୁଜ୍ କରୁଛି। ଯେଉଁ ଜାଗାରେ ଲୁହା ଦେଇ କଟିଂ ହୋଇଥିବ ନା, ସେଇ ଜାଗାରେ ଏମିତି ସେଫ୍ ପାଉଡ଼ର କିଛି ହାତରେ ନେଇ ଏମିତି ଲଗାଇଦେବ, ନହେଲେ ଫଙ୍ଗସ୍ ଲାଗିଯିବ। ଯଦି ଆପଣଙ୍କ ପାଖରେ ସେଫ୍ ପାଉଡ଼ର ନଥାଏ, ତାହେଲେ ହଳଦୀ ଗୁଣ୍ଡ ବି ଲଗାଇଦେଲେ ଚଳିବ। Happy gardening.